କଳାହାଣ୍ଡି ଜିଲ୍ଲା ଏମରାମପୁର କଲେଜର 43ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ ଓ ସମ୍ମାନିତ ଅତିଥି ଭାବରେ କଲେଜର ଓଡ଼ିଆ ଅଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ ଯୋଗଦେଇ କଲେଜର ପ୍ରତିଷ୍ଠା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ବିଧାୟକ ଭୂପିନ୍ଦର ସିଂ ତହସିଲ କାର୍ଯ୍ୟାଳୟକୁ ଯାଇ ମଦନପୁର ଗାଁର ଅର୍ଜୁନ ଭୋଇଙ୍କ ଘରପୋଡ଼ି ସମ୍ପର୍କରେ ତହସିଲଦାରଙ୍କ ସହିତ ଆଲୋଚନା କରି ନୂତନ ଘର ନିର୍ମାଣ କରିବା ପାଇଁ 119,000 ଓ ଆସବାବପତ୍ର କିଣିବା ପାଇଁ 38,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ନମସ୍କାର କଲେଜ ମୁଇଁ ବି ନମସ୍କାର ଯେ ତମେ ନାଇଁ ଦେଖି ଚାଲିଛି କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।